ଲାଗ୍ବା ବହିର ପସରା, ଲୋକ୍ ପାଇବେ ରକମ ରକମର ବହି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନି 29 ଆର 30 ତାରିଖ ହେବାରକେ ଯାଉଛେ ସମ୍ବଲପୁରୀ ବହି ହାଟ। ସମ୍ବଲପୁରୀ କଳା, ସଂସ୍କୃତି, ସାହିତ୍ୟ ଆର୍ ଭାଷାର ପ୍ରଚାର ପ୍ରସାର ଲାଗି ଚେଷ୍ଟା କରାଯାଇଛେ। ସମ୍ବଲପୁରୀ ଭାଷାର ଉନ୍ନତି ଲାଗି କଲମ ପରିବାର ଆଡ଼ୁ ଗୋଟେ ନିଆରା ପ୍ରୟାସ କରାଯାଇଛେ। ଲୁକି ଯାଉଥିବାର ସମ୍ବଲପୁରୀ ଲେଖକ ଆର୍ କବିମାନଙ୍କର ପ୍ରତିଭାକେ ଉଜାଗର କରବାର୍ ଲାଗି ଇଟା ଗୋଟେ ଭଲ ମାଧ୍ୟମ ହେବା ବୋଲି କୁହାଯାଉଛେ। ଆମର ଆସନ୍ତା 29 ଆଉ 30 ତାରିଖରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରର ଗୋଟେ ବହି ହାଟ ହେବା, ସମ୍ବଲପୁରୀ ବହି ହାଟ। ସେଥିଲାଗି ପ୍ରେସ୍ ମିଟ୍ ହେଇଥିଲା। ଆମର ବହି ହାଟରେ ସମ୍ବଲପୁରୀ ବହି ମାନେ ହେବା, ବିକ୍ରି ଲାଗି ହେବା, ପ୍ରଦର୍ଶନୀ ଲାଗି ହେବା, ଆଉ କିଛି ବହି ଫ୍ରି ବଣ୍ଟାଯିବ ବି। ତାର ସଙ୍ଗେ ସଙ୍ଗେ ଆମେ ଗୋଟେ ସମ୍ବଲପୁରୀ ଭାଷାର ଉନ୍ନତି ଲାଗି ସମ୍ବଲପୁରୀ ଭାଷା ଉପରେ ଆଲୋଚନା ଚକ୍ର ଅଛେ, ସମ୍ବଲପୁରୀର କବିତା ପାଠ ଅଛେ, ଆଉ ସମ୍ବଲପୁରୀ ଭାଷାର ପ୍ରକାଶକ, ଲେଖକ ଆଉ ପାଠକମାନଙ୍କର ଭିତରେ ସମନ୍ୱୟ ଉପରେ ଗୋଟେ ଆଲୋଚନା ଚକ୍ର ବି ହେଲା। ଏଇଟା ଆମର ଲାଷ୍ଟ ଗଲା ବର୍ଷ ବି ଆମର ସମ୍ବଲପୁରୀ ବହି ହାଟ ହେଇଥିଲା, ଆଉ ଏଥର ବି ଆମେ ଆମର ଯେନ୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଛେ ତାର କ୍ୟାମ୍ପସରେ ଆମର 29 ଆଉ 30 ତାରିଖ ସମ୍ବଲପୁରୀ ବହି ହାଟ ଆରମ୍ଭ ହେବା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯେନ୍ ଲେଖକ ଅଛନ୍, ପ୍ରକାଶକ ଅଛନ୍, ସେମାନଙ୍କର ଦ୍ୱାରା ପ୍ରକାଶିତ ଆଉ ଲେଖାଯାଇଥିବା ବହିମାନଙ୍କୁ ବିକ୍ରି କରାଯିବା, ଯାହାଦ୍ୱାରା ଭାଷାର ପ୍ରସାର ହେବା। ତାର ସହିତ ଆଲୋଚନା ଚକ୍ର ଅଛେ, କବିତା ପାଠ ବି ଅଛେ, ଆଉ ଏଥର ଆମେ କଲମଶ୍ରୀ ସମ୍ମାନ ବି ଦେମୁ। ଏଥର ଆମର କଲମଶ୍ରୀ ସମ୍ମାନ ଡକ୍ଟର ଜୟଦେବ ଡନସେନା ଆଜ୍ଞାଙ୍କୁ ପ୍ରଦାନ କରାଯିବା। ସମ୍ବଲପୁରୀ ଭାଷାର କବି ଆର୍ ଲେଖକମାନଙ୍କ ଲେଖାକେ ତହଙ୍କ ଦେବାର୍ ଲାଗି ଆର୍ ସମ୍ମାନ ଦେବାର୍ ଲାଗି ପ୍ରୟାସ କରାଯାଉଛେ। ଭିନ୍ ଭିନ୍ ସମ୍ବଲପୁରୀ ଲେଖକ ଆର୍ ପବ୍ଲିସର୍ମାନଙ୍କର ବହି ହାଟ ବସ୍ବା, ତାର୍ ସାଙ୍ଗେ କବିତା, ସାଧାରଣ ଜ୍ଞାନ, ଆଲୋଚନା ଚକ୍ର ବାଗିର୍ ପ୍ରତିଯୋଗିତାମାନେ ବି ହେବା। ସମ୍ବଲପୁରୀ ବହି ହାଟ କରବାର ମୂଳ କାରଣ ହେଲା ଆମର ଇ ଅଞ୍ଚଳର ଯେତିକି ଲୋକମାନେ ବହି ଛପଉଛନ୍ କି ଲେଖୁଛନ୍ ଆରୁ ବିକ୍ରି ନାଇଁ ହେଇପାର୍ବା, ତାକେ ବିକ୍ରି କରବାର ଗୋଟେ ଉପାୟ ଆଉ ଲୋକମାନଙ୍କର ପାଖେ ସମ୍ବଲପୁରୀ ବହି ପହଞ୍ଚବାର, ଲୋକ ସମ୍ବଲପୁରୀ ଭାଷା ଜାନବାର ପଢ଼ବାର, ଏଟା ଗୋଟେ ମାଧ୍ୟମ କରିକିନା କଲମ ପରିବାର ପହଲା ଥର ଲାଗି ପୂର୍ବ ବର୍ଷ ଏଇ ସମ୍ବଲପୁରୀ ବହି ହାଟ ଆରମ୍ଭ କରିଥିଲା। ଏଥର 2 ନମ୍ବର ବର୍ଷ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ତାର ପ୍ରକୋଷ୍ଠରେ 2 ନମ୍ବର ବର୍ଷ ଆମେ ଆମର ସେଇ ସମ୍ବଲପୁରୀ ବହି ହାଟ କରବାର ଆୟୋଜନ ଚଲେଇଛୁ। 29 ଆର୍ 30 ତାରିଖ ସକାଳୁ 10 ବଜେନୁ 8 ବଜେ ତକ ଇ ବହି ହାଟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ଭିତରେ ବସ୍ବା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।